ସଞ୍ଜ ହେଇଗଲେ ବହି ଧରି ଢୁଳଉଥିବା ମୁଁ ଏଇ ମଗୁସୁର ଗୁରୁବାର ଆସିଲେ ରାତି ନ ଯାଏ ବୋଉ ପଛେ ପଛେ ହୁଏ। କାହିଁକି ନା ସବୁ କାମ ସାରି ବୋଉ ଚିତା ଦେଇ ବସେ, ଆଉ ସେ ଚିତା ଦେଇ ସାରିଲେ ଯାଇ ମୋତେ ମିଳିବ ପିଠଉ। ଦ୍ୱିପହରୁ ଘୋରା ହୋଇ ରଖା ହେଇଥାଏ ଖଡ଼ି ପିଠଉ। ରଙ୍ଗ ମାଟିର ଗୁଳା ସବୁ ଗଣି ଗଣି ମୁଁ ଭାଗ କରିଥାଏ। କେଉଁଠି ବୋଉ ଚିତା ଦେବ, ଆଉ କେଉଁଠି ମୁଁ। ଚିତା ପଡ଼ିବା ଆଗରୁ ମୁଁ ଆଗ ଘେରାଏ ସାହିଆଡ଼େ ବୁଲି ଆସେ। କାହା ଘର ଦୁଆରେ କେମିତି ଝୋଟି ପଡ଼ିଛି ସବୁ ଦେଖିଦେଇ ଆସେ। ତାଗିଦ କରି ବୋଉକୁ କହିଥାଏ, ମୋ ପାଇଁ ପାଣିଆ ପିଠଉ ରଖିବୁନି। ଏଇ ବାରିପଟର ଆଉ ଘର ଭିତର ଚିତା ସବୁ ମୋତେ ଦବାକୁ କହିବୁନି। ଦାଣ୍ଡ ପଟର ମଝି ଗୁଳାଟା ମୋ ପାଇଁ ଛାଡ଼ିଥିବୁ। ଅଙ୍କା ବଙ୍କା ମୋର ସେଇ ଗାର ଆଉ ଛୋଟ ବଡ଼ ଚିତାକୁ ଦେଖି ମୋ ଜେଜେମା ମୁରୁକି ମୁରୁକି ହସି କହେ, ଏଇ ପଦୁଅରେ ହିଁ ମା ଲକ୍ଷ୍ମୀ ପାଦ ଥୋଇ ଆସିବେ। କେତେ ଶ୍ରଦ୍ଧାରେ ମୋ ନାତୁଣୀ ଆଙ୍କିଛି। ସ୍କୁଲ ଟ୍ୟୁସନରେ ବହି ଆଉ ଖାତାର ପଛପଟେ ଆଉ ରଫ୍ ଖାତାରେ ଲକ୍ଷ୍ମୀ ପାଦ ଆଉ ହାତୀ ଝୋଟିର ଏତିକି ଅଭ୍ୟାସ ହେଇଥାଏ ଯେତିକି ବାର୍ଷିକ ପରୀକ୍ଷା ଆଗରୁ ଗଣିତର ବି ହୁଏ ନା। ଆମ ଭିତରେ କେଉଁ ଗୁରୁବାରେ କ'ଣ କ୍ଷୀରି ପିଠା ହୁଏ ସେଇ ଚର୍ଚ୍ଚା ଅଧିକ। ଗୁରୁବାର ସକାଳୁ ମା ଡାକରେ ନୁହେଁ, ଘିଅ ଛଣା ପିଠା ଆଉ ଗୀତା ଦାସଙ୍କ ଲକ୍ଷ୍ମୀ ପୁରାଣରେ ନିଦ ଆପେ ଭାଙ୍ଗିଯାଏ। ଏବେ ବି ଗୁରୁବାର ଆସୁଛି, ଆଉ ମୁଁ ଏବେ ବି ଚିତା ଦେଉଛି, ହେଲେ ମନରେ ସେ ଉତ୍କଣ୍ଠା ଉନ୍ମାଦ ଆଉ ନାହିଁ। କାହିଁକି ନା ମୋ ଅଙ୍କା ବଙ୍କା ଚିତାକୁ ଦେଖି କୁଣ୍ଢେ ମୋଟ ହେଇଯାଉଥିବା ସେ ମଣିଷ ସବୁ ଆଉ ପାଖରେ ନାହାନ୍ତି। ଅତୀତର ଦିନ ଭଳି ଅତୀତର ଖୁସି ଗୁଡ଼ାକ ବି ଆଜି ଅତୀତ ହେଇଯାଇଛି।